ଧାରରେ କଣ କରୁଛନ୍ତି? କଣ ଅନ୍ଧାରରେ କଣ କରୁଛନ୍ତି? କାଇଁ ତୁ ଏକା ଯାଇ ପାରିବୁନି? କାଇଁ ସିଏ କ ପାଇଁ ଯିବ? ହଁ ହଉ ଯାଅ, ଜଲ୍ଦି ଆସିବ ରାତିରେ ଖାଇଲା ବେଳୁ। ମୋ ପାଇଁ ବାହାରୁ କଣ କିଣିକି ଆଣିବ ହେଲା? ହଁ ହଁ ହଉ, ଏତେ ଗେଲ କରନା, ଯା ମୋ ରେଡି ହବୁ, ଯା ରେଡି ହବୁ, ଯା। ଏତେ ଲେଟ୍ରେ ଯିବ, ଲେଟ୍ରେ ଆସିବ, କଣ ମୁଁ ତା ପାଇଁ ଚକ୍ଷୁକି କବାଟ ଖୋଲିବି ନା କଣ? ଜମ୍ବୁ ଗାଡ଼ି ରଖିଲି ଭାଇ, ମୋ ବେଳେ ମୁଁ 5 ମିନିଟରେ ଦେଇଯାଉଥିଲି, ଲୋକ ବୁଲି ବୁଲି କଣ ନଉଥିଲା। ବୁଢ଼ୀଠୁ ଆଜି ପୁରା ଫୁଲ୍ ପଇସା ଜଣେଇବି। ମା ତୁ କହୁ କଣ? ମା ଡାହାଣଟା ଭଳିଆ ଆସିକି ଡରେଇ ଦଉଛୁ, ଭଲା ଯା। ଏତେ ସୁନ୍ଦର ଦେଖାଯାଉଛି, ମତେ ଡାହାଣୀ କହୁଛ? ହଉ ନଜର ନ ଲାଗୁ, ମୁଁ ହଉ ସୁନ୍ଦର ବୋଉଟା ମୁଁ ବାଛିକି ଆଣିଛି, ପଇସା କଣ ତୋ ଗେରସ୍ତ ଦବନି କି ତତେ ମୋଠୁ ମାଗୁଛୁ? ତୁ ତୁ ମୋର ଏତେ ସେବା ମଲା, ଏତେ ସେବା କଣ ନା? ମୁଁ ଦେବିନ୍ଦୁ ବସି କଣ କରିବୁ ଏତେ ପଇସା? ମୁଁ ଦି ଖଣ୍ଡ ଶାଢୀ ଆଣିବି ତ, ସିଏ ଖଣ୍ଡେ କରିବା ପାଇଁ ପଇସା ଦେବେ ଆପଣ। ଓହୋ ମଲା ଯା, ସେଇ ଯୋଉ ଖଣ୍ଡ କର ଶାଢୀ ଆଣିବୁ, ଏମିତି ଆଣିବୁ ଯେ ମୁଁ ବି ପିନ୍ଧି ପାରିବି, ତୁ ବି ପିନ୍ଧି ପାରିବୁ। ମାନେ ଆକ୍ଚୁଲି ମୁଁ ଟିକେ ହେଭି ୱାର୍ଡ ର ଶାଢୀ ଆଣିଥାନ୍ତି। କେତେ ଟଙ୍କା ଦରକାର? କେତେ ଦରକାର ବା? ରହର ବୁଢ଼ୀ ରହ, ତୋ ପାଇଁ ଗଜ ଖଣ୍ଡେ ବି ଆଣିବି, ରୁମାଲ ଖଣ୍ଡେ ବି ଆଣିବି, ଶାଢୀ କଥା ତ ଦୂରରେ ଥାଏ। ପାଣିରେ ବବଲେ